नमस्कार। ମୁଁ ନୀଳମାଧବ ଦେବଶାସିନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିପାଲି। ଆଜି ସ୍ୱଦେଶୀ ପ୍ରେମୀ ବାବୁଗେନୁଙ୍କ ସମାରୋପ ଦିବସ। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ମାନ ତଥା ଅଭିନନ୍ଦନ ଜଣାଉଛି। ସ୍ୱଦେଶୀ ପ୍ରେମୀ ବାବୁଗେନୁଙ୍କ ଜନ୍ମ 1908 ମସିହା ମହାରାଷ୍ଟ୍ରର ପୁନେ ଜିଲ୍ଲାର ମହାଲୁଙ୍ଗି ପଦ୍ମଲ ଗ୍ରାମରେ ଗୋଟିଏ ଗରିବ ଚାଷୀ ପରିବାରରେ ହୋଇଥିଲା। ଏତେ ସମସ୍ୟାର ସମ୍ମୁଖୀନ ହୋଇ ମଧ୍ୟ ସେ ଜୀବନରେ ସଂଗ୍ରାମ କରିବା ଶିଖିଥିଲେ। ନିଜର ଦେଶକୁ ଭଲ ପାଇବା ତାଙ୍କର ସ୍ୱପ୍ନ ଥିଲା। ଡିସେମ୍ବର 12 ତାରିଖ ଦିନ ବିଦେଶରୁ ହିନ୍ଦୁସ୍ତାନୀ ଟ୍ରକରେ ବିଦେଶୀ ମାଲ ଆସୁଥିବା ଏହା ବୀର ସଂଗ୍ରାମୀ ବାବୁଗେନୁଙ୍କର ଅବଗତ ହେଲା। ସେ ଏହି ଟ୍ରକକୁ ଅବରୋଧ କରିବା ପାଇଁ ବୀରଦର୍ପରେ ରାସ୍ତାରେ ଛିଡ଼ା ହୋଇଗଲେ, କିନ୍ତୁ ଇଂରେଜ ଅଫିସର ଫ୍ରେଜର ନୃଶଂସ ଭାବରେ ଏହାକୁ କୋମଳ ଶରୀର ଉପରେ ଟ୍ରକକୁ ଚଳାଇ ଦେଲେ। ତାଦ୍ୱାରା ହନୁମାନ ବାଟିକାର ରାଜରାସ୍ତା ରକ୍ତ ରଞ୍ଜିତ ହୋଇଗଲା। ତାଙ୍କର ମରଶରୀର ଏହି ମାଟିରେ ବିଲୀନ ହୋଇଗଲା ସିନା, ସେ ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଅମର ହୋଇ ରହିଛନ୍ତି। ତାଙ୍କର ଏ ମର୍ମନ୍ତୁଦ ଘଟଣା ଶୁଣିଲେ ଲୋମ ଟାଙ୍କୁରି ଉଠେ। ସେହିଭଳି ସ୍ୱଦେଶୀ ପ୍ରେମୀ ବୀର ସଂଗ୍ରାମୀ ବାବୁଗେନୁଙ୍କୁ ଯୁଗେ ଯୁଗେ ନମସ୍କାର। ଆଜି ଦିନଠୁ ଆମେ ସମସ୍ତେ ଶପଥ ନେବା ଯେ ବିଦେଶୀ ଜିନିଷକୁ ଘୃଣା କରିବା ଓ ସ୍ୱଦେଶୀ ଜିନିଷକୁ ଭଲ ପାଇବା। ଦେଖିବା ଏହି ବିଦେଶୀ ରାକ୍ଷସର ଜିନିଷ ଗୁଡ଼ିକ କିପରି ଧ୍ୱସ୍ତ ବିଧ୍ୱସ୍ତ ହେବ, ସେଥିପ୍ରତି ଆମେ ମଧ୍ୟ ଧ୍ୟାନ ଦେବା। ନିଷ୍ଠୁର ନିର୍ଦ୍ଦୟ ଇଂରେଜ ଅଫିସର ଫ୍ରେଜର ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ସେହି ବୀର ସଂଗ୍ରାମୀ ସ୍ୱଦେଶପ୍ରେମୀ ବାବୁଗେନୁ ଆମକୁ ଚାଲିଗଲେ। ଆମେ ମଧ୍ୟ ବିଦେଶୀ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଇ ବିଷମୟ ବିଦେଶୀ ବ୍ୟବସାୟକୁ କାଙ୍ଗାଳ କରିବା ପାଇଁ ଶପଥ ନେବା। ବିଦେଶୀ ହଟାଓ, ସ୍ୱଦେଶୀ ବଚାଓ। ଆମେ କେହି ମଧ୍ୟ ଏହି ବିଷମୟ ବିଦେଶୀ ଜିନିଷକୁ ବ୍ୟବହାର କରିବାନି। ବନ୍ଦେ ମାତରମ୍। ଧନ୍ୟବାଦ।